ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମା ତାରିଣୀଙ୍କ ଦୟାରୁ ଆପଣମାନେ ବହୁତ ଭଲ ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ବହୁତ ଭଲରେ ଅଛୁ। ଆଉ ଆମର ଜୋରସୋରରେ ଏଇନା ଧାନ କଟାକଟି ଚାଲିଛି। ବାବୁ ଆମର ଟିକେ ମଟନ୍ ନେଇକି ଆସିଥିଲେ। ମୋତେ କହିଲେ, ମଟନ୍ ବନେଇଦିଅ, ତାପରେ ନେଇକି ଯିବା ବିଲକୁ ଭାତ। ଏପଟେ ମଟନ୍ ବନଉଛି, କଷା ଚାଲିଛି। ଆଉ କଷାକଷି ସରିଲେ ତରକାରୀ ବି ପାଣି ଫାଣି ବାହାରି ତରକାରୀ ବି ହେଇଯିବ। ସେପଟେ ମୋ ଯାଆ କ'ଣ କରୁଛି, ଚାଲ ଦେଖିବା। ସିଏ ମଟନ୍ ଖାଏନି, ସେଥିପାଇଁ ତା ପାଇଁ ମାଛ ରଖା ହେଇଛି। ସେ ସେପଟେ ମାଛ ଛାଣୁଛି, ମୁଁ ଏପଟେ ତରକାରୀ କରୁଛି। ଭାତ ବି ମୁଁ ବସେଇ ଦେଇଛି। ଆଉ ଭାତ କରିବୁ, ତରକାରୀ ପତ୍ର କରିସାରିଲା ପରେ ଆମେ ଦୁଇ ଜଣ ଯାଆ ମିଶି ବାହାରି ପଡ଼ିବୁ ବିଲକୁ ବାବୁମାନଙ୍କ ପାଇଁ ଭାତ ନେଇକି ଯିବା ପାଇଁ। ମୋ ଦିଅର ବି ଯାଇଛନ୍ତି। ଏପଟେ ଭାତ ବସିଛି, ଭାତ ହେଇନି, ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ଚାଲ ଦେଖିବା, ମୋ ଯାଆ ମାଛ ଛାଣୁଛି। କେମିତି ସେ ମାଛ ଛାଣୁଛି, ଚାଲ ଦେଖିବା। ତାର ଆଜି ମୋ ଉପରେ ପ୍ରବଳ ରାଗ। ଚିକେନ୍ ନ ଆଣିକି ମଟନ୍ ଖାଇ ଆଣିଲ, ମୁଁ ମଟନ୍ ଖାଇବିନି। ସେଥିପାଇଁ ଜଣେ ମଉସା ମାଛ ଆଣିଥିଲେ, ତାଙ୍କଠୁ ଆମେ ଦୁଇ ଯା ମିଶିକି ରଖିନେଇଛୁ ମାଛ କିଲେ। ସିଏ ଖାଇବ, ଆମେ ସମସ୍ତେ ବି ଖାଇବୁ। ଦେଖନ୍ତୁ, ଏପଟେ ମାଛ ଛଣା ଚାଲିଛି, ସେପଟେ ମଟନ୍ ହେଇସାରିଲାଣି। ଏପଟେ ଛଣାଛଣି ଚାଲିଛି, ତରକାରୀ ବି ହେବ। ତରକାରୀ କରିସାରିଲା ପରେ ଆମେ ବାହାରି ପଡ଼ିବୁ ବାବୁମାନଙ୍କ ପାଇଁ ଖାଇବା ନେଇକି ଯିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍